ପୃଥିବୀ ସହିତ ଜଡ଼ିତ ଏହି 10ଟି କଥା କେବେ ଶୁଣିନଥିବେ। ପୃଥିବୀ ଆମର ଘର। ପୃଥିବୀ ଆମର ଏହି ବିଶାଳ ବ୍ରହ୍ମାଣ୍ଡରେ ଏହା ଏକମାତ୍ର ପରିଚିତ। ଆମେ ମଣିଷ ଏହି ପୃଥିବୀର ରହସ୍ୟକୁ ଜାଣିବା ଲାଗି ବହୁ ଚେଷ୍ଟା କରୁଛୁ। ଏହି ନୀଳ ଗ୍ରହ ନିଜ ଗର୍ଭରେ କେତେ ରହସ୍ୟକୁ ଲୁଚାଇ ରଖେ। ନମସ୍କାର, ସୌଡ଼ିଆ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଦେଖିନେବା ଏହି ପୃଥିବୀର 10ଟି ରହସ୍ୟକୁ। ନମ୍ବର 10ରେ କୁହାଯାଏ, ଏକ ଦିନରେ ବା ଗୋଟିଏ ଦିନରେ 24 ଘଣ୍ଟାର ନଥିଲା। ତ ଏଠାରେ ପ୍ରଶ୍ନ ଆସୁଛି, ତ ଗୋଟିଏ ଦିନରେ କେତେ ଘଣ୍ଟାର ଥିଲା? ସୋ ଫ୍ରେଣ୍ଡ, ବୈଜ୍ଞାନିକଙ୍କ ଅନୁସାରେ ପ୍ରାୟ 6 କୋଟି ବର୍ଷ ପୂର୍ବେ ଗୋଟିଏ ଦିନ କେବଳ 21 ଘଣ୍ଟା 54 ମିନିଟ୍ ହେଉଥିଲା। ଅର୍ଥାତ୍ ଚନ୍ଦ୍ର, ସୂର୍ଯ୍ୟ ଓ ଅନ୍ୟ ଗ୍ରହ ମାନଙ୍କ ଗୁରୁତ୍ୱ ଆକର୍ଷଣ, ପୃଥିବୀରେ ଆସୁଥିବା ଜୁଆର ଭଟ୍ଟର କାରଣ ପୃଥିବୀ କକ୍ଷର ଅଳ୍ପ ବହୁତ ପରିବର୍ତ୍ତନ ଆସିଥାଏ। ଆଉ ପ୍ରତ୍ୟେକ 100 ବର୍ଷରେ ଏକ ଦିନରେ ସମୟ 1.7 ମିଲି ସେକେଣ୍ଡ କମିଯାଉଛି। ପୃଥିବୀରେ ହେଉଥିବା ବିଭିନ୍ନ ବିପର୍ଯ୍ୟୟ ପାଇଁ ବି ଦିନର ସମୟ କମି କମି ଯାଉଛି। 2011 ମସିହାରେ ଜାପାନରେ ହୋଇଥିବା ଭୂମିକମ୍ପରେ ଏକ ଦିନର ସମୟ ପ୍ରାୟ 1.8 ମିଲି ସେକେଣ୍ଡ କମି ଯାଇଥିଲା। ଫ୍ରେଣ୍ଡ, ପୃଥିବୀରେ ତାପମାତ୍ରା ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି। ବୈଜ୍ଞାନିକଙ୍କ କହିବା ଅନୁସାରେ ଆଜିଠାରୁ ପ୍ରାୟ 100 କୋଟି ବର୍ଷ ପରେ ପୃଥିବୀ 10% ଅଧିକ ଆକର୍ଷକ ଓ ଗରମ ହେବ। 400 କୋଟି ବର୍ଷ ପରେ ଗରମ ତାପ ଏତେ ମାତ୍ରାରେ ବଢ଼ିଯିବ ବା ବୃଦ୍ଧି ହେବ ଯେ ସମୁଦ୍ରର ପାଣି ବାଷ୍ପରେ ପରିଣତ। 750 ବର୍ଷ ପରେ ପୃଥିବୀ ମଙ୍ଗଳ ଗ୍ରହ ପରି ଅଗ୍ନିପିଣ୍ଡୁଳାରେ ପରିଣତ ହେଇଯିବ। ନମ୍ବର 8, ପୃଥିବୀ ଗୋଲାକାର ନୁହେଁ। ପିଲାଟି ଦିନରୁ ଆମେ ପଢ଼ି ଆସିଛୁ କି ପୃଥିବୀଟା ଗୋଲ ଅଟେ, କିନ୍ତୁ ଏଠାରେ ଆମେ କହିବୁ ନା ପୃଥିବୀଟା ପୁରାପୁରି ଗୋଲାକାର ନୁହେଁ। ଏହା ଏକ ଅଣ୍ଡାକାର କୃତିର ଅଟେ। ଅତଏବ ଧୂମ୍ରରେଖା ପାର୍ଶ୍ୱରେ ପୃଥିବୀ ଏତେ ଗତିରେ ଘୁରୁଛି ଯେମିତିକି ବ୍ୟାଟ୍ରେ ବଲ୍ ବାଜିଲେ ଘୁରେ। ଫ୍ରେଣ୍ଡ, ଆପଣ ଜାଣିଛନ୍ତି କି ମାଉଣ୍ଟ ଏଭରେଷ୍ଟ ପୃଥିବୀର ସବୁଠାରୁ ଉଚ୍ଚ ପର୍ବତ ଅଟେ? କାରଣ ପର୍ବତର ଉଚ୍ଚତା ସମୁଦ୍ରର ଗଭୀର ସ୍ତରରୁ ମପାଯାଏ। ଯଦି ପର୍ବତର ଉଚ୍ଚତା ପୃଥିବୀ ସ୍ଥଳରେ ମପାଯାଏ, ତେବେ ମାଉଣ୍ଟ ଚିମ୍ରାଜ ପର୍ବତ ସବୁଠାରୁ ଉଚ୍ଚ ପର୍ବତ ଅଟେ। ଫ୍ରେଣ୍ଡ, ଏବେ ଆସିବା 7 ନମ୍ବରକୁ। 7 ନମ୍ବରରେ ଅଛି ସବୁଠାରୁ ଲମ୍ବ ପର୍ବତ ଶୃଙ୍ଗ। ଫ୍ରେଣ୍ଡ, ଆପଣମାନେ ଜାଣିଛନ୍ତି କି ପୃଥିବୀର ସବୁଠାରୁ ଲମ୍ବ ପର୍ବତ ଶୃଙ୍ଗ କୋଉଟା? ନା, ଆପଣମାନଙ୍କ ଭିତରେ ଅଧିକାଂଶ ଲୋକଙ୍କର ଉତ୍ତର ହେବ ଏଟିସ୍ ପର୍ବତ ହେଉଛି ସବୁଠାରୁ ଲମ୍ବ ଶୃଙ୍ଗ। କିନ୍ତୁ ବାସ୍ତବରେ ସବୁଠାରୁ ଲମ୍ବ ପର୍ବତ ଶୃଙ୍ଗର 10% ଭାଗ ହିଁ ଆମକୁ ଦେଖାଯାଉଛି ଓ ଅଧିକାଂଶ ଭାଗ ସମୁଦ୍ର ଭିତରେ ରହିଥାଉଛି। ଫ୍ରେଣ୍ଡ, ମିଟ୍ ମସିଅନ୍ ରିକ୍ ନାମକ ପର୍ବତ ହେଉଛି ସବୁଠାରୁ ଲମ୍ବ ପର୍ବତ। 1950 ମସିହାରେ କରାଯାଇଥିବା ସର୍ଭେ ଅନୁସାରେ ଏହାର ଲମ୍ବ ପ୍ରାୟ 80,000 କିଲୋମିଟର ଅଟେ। ନମ୍ବର 6, ଭୂଚୁମ୍ବକୀୟ କ୍ଷେତ୍ରର ପରିବର୍ତ୍ତନ। ଯେମିତିକି ଆପଣ ଜାଣିଛନ୍ତି, ଭୂଚୁମ୍ବକୀୟ କ୍ଷେତ୍ରର ପରିବର୍ତ୍ତନ ପ୍ରାକୃତିକ ପରିବର୍ତ୍ତନ ପରି ହୋଇଥାଏ। ବୈଜ୍ଞାନିକଙ୍କ ଅନୁସାରେ ପୃଥିବୀ ଭୂଚୁମ୍ବକୀୟ ଦିଗକୁ ପରିବର୍ତ୍ତନ କରିଥାଏ। ଭବିଷ୍ୟତରେ ଏମିତି ହେବ, କିନ୍ତୁ ଫ୍ରେଣ୍ଡ, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ହଁ, ପୃଥିବୀର ସବୁ କମ୍ପାସ ବିଗିଡ଼ିଯିବ। ଅସୁବିଧା କେବଳ ମାଛ ଓ ଡଲଫିନ୍କୁ ହେବ। ୟାପରେ ନମ୍ବର 5, ଆକାଶର ମାଧ୍ୟାକର୍ଷଣ ଶକ୍ତି। ଫ୍ରେଣ୍ଡ, ଆମେ ଭାବୁଛେ କି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ବା ଗୁରୁତ୍ୱର ଆକର୍ଷଣ ସବୁ ଜାଗାରେ ସମାନ ଅଟେ, କିନ୍ତୁ ଫ୍ରେଣ୍ଡ, ଏମିତି ଆଦୌ ନୁହେଁ। କାନାଡ଼ାର ରେଡସନ୍ we ଏହାର ଏକ ଉଦାହରଣ ଅଟେ। ଏହାର ମାଧ୍ୟାକର୍ଷଣ ଶକ୍ତିକୁ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଠାରୁ ଏହାର ମାଧ୍ୟାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଠାରୁ ବହୁତ ଗୁଣା କମ୍ ଅଟେ। କୁହାଯାଉଛି କି ପୃଥିବୀର ଗର୍ଭସ୍ଥଳରେ ଦ୍ରବ୍ୟ ଗୁଡ଼ିକର ପରିମାଣ କମ୍ ଥିବା ଯୋଗୁଁ ଏଠିକାର ମାଧ୍ୟାକର୍ଷଣ ଶକ୍ତି କମ୍ ଅଟେ। 2009 ମସିହାର ପଠାଯାଇଥିବା ଅନ୍ତରିକ୍ଷ ସ୍ୟାଟେଲାଇଟ୍ ଦ୍ୱାରା ପୃଥିବୀର ବିଭିନ୍ନ ସ୍ଥାନର ମାଧ୍ୟାକର୍ଷଣ ଶକ୍ତିକୁ ମପାଯାଇଥିଲା। ଏଇଥିରୁ ହିଁ ଏହି ଜାଗାର ଅନୁସନ୍ଧାନ କରାଯାଇଥିଲା। ନମ୍ବର 4, ପେଞ୍ଜିଆ। ଆଜି ପୃଥିବୀରେ 7ଟି ମହାଦ୍ୱୀପ ବା 7ଟି ମହାଦେଶ ଅଛି। ଆଜିକୁ ପ୍ରାୟ 300 କୋଟି ବର୍ଷ ପୂର୍ବେ ଏହି 7ଟି ମହାଦ୍ୱୀପ ବା ଦେଶ ଗୋଟିଏ ଦ୍ୱୀପ ହୋଇକି ରହିଥିଲା। ଅତଏବ ପୃଥିବୀରେ ଗୋଟିଏ ଭୂସ୍ଥଳ ଥିଲା, ଯାହାର ନାଁ ପେଞ୍ଜିଆ। ପରେ କୌଣସି 1 କୋଟି 75 ଲକ୍ଷ ବର୍ଷ ପୂର୍ବେ ଟିକ୍ଟନିକ୍ ପ୍ଲେନିସରେ ହଲଚଲ ହେବା କାରଣରୁ ଧୀରେ ଧୀରେ ସବୁ ଦ୍ୱୀପ ଅଲଗା ବା ଭାଗ ହେବାରେ ଲାଗିଲେ। ବୈଜ୍ଞାନିକଙ୍କ ଅନୁସାରେ ଆଜିଠୁ ପ୍ରାୟ 250 ଲକ୍ଷ ବର୍ଷ ପରେ ଏସବୁ ମହାଦ୍ୱୀପ ଏକତ୍ର ହୋଇଯିବେ। ନମ୍ବର 3, ଲୁଚି ରହିଥିବା ସମୁଦ୍ର। ଫ୍ରେଣ୍ଡ, ହଁ, ଆପଣ ଠିକ୍ ଶୁଣିଲେ। ବୈଜ୍ଞାନିକଙ୍କ ଅନୁସାରେ ସ୍ଥଳଭାଗରୁ ପ୍ରାୟ 660 କିଲୋମିଟର ତଳେ ଏକ ସମୁଦ୍ର ଥିବାର କଥା ଅନୁମାନ କରାଯାଇଛି। କୁହାଯାଉଛି କି ପୃଥିବୀରେ ଥିବା ସମୁଦାୟ ଜଳଭାଗରୁ ତିନି ଭାଗରୁ ଅଧିକ ଜଳ ସେଠାରେ ରହିଛି। ଏଠାରେ ପାଣି ଜଳୀୟ କିମ୍ବା ଲିକ୍ୱିଡ଼ ଭାବରେ ନାହିଁ, କାରଣ ଏହା ଏକ ଚଟ୍ଟାଣ ଭାବରେ ଅଛି, ଯାହାକୁ ରିଙ୍ଗ ଉଦାଇନ୍ ନାମରେ ନାମିତ କରାଯାଇଛି। ନମ୍ବର 2, ବାଇଗଣୀ ପୃଥିବୀ। ଏହାପରେ ଆପଣ କହିବେ, ଆଜ୍ଞା, ଇଏ ତ ବେଶୀ ହେଇଗଲା। ଡାରୱିନ୍ କହୁଛନ୍ତି ଯେ ଆମ୍ଭେ ମାଙ୍କଡ଼ ବାନର ହେଇକିରି ଥିଲୁ, ଏବେ ପୃଥିବୀକୁ ବି ବାଇଗଣୀ କରିଦେଲେ। କିନ୍ତୁ ଫ୍ରେଣ୍ଡ, ରହସ୍ୟଜନିତ ବିଷୟ ବୈଜ୍ଞାନିକଙ୍କ ଅନୁସାରେ ସତ୍ୟ ଅଟେ। ଅର୍ଥାତ୍ ପୃଥିବୀରେ ମିଳୁଥିବା ଆରମ୍ଭର ପ୍ରଥମ ଜୀବ କ୍ଲୋରୋଫିଲ୍ ଜାଗାରେ ଏକ ବାଇଗଣୀ ରଙ୍ଗର ରସାୟନର ବ୍ୟବହାର କରି ସୂର୍ଯ୍ୟର କିରଣର ସହାୟତାରେ ଖାଦ୍ୟ ପ୍ରସ୍ତୁତ କରୁଥିଲେ। ଏହି ରସାୟନକୁ ରେଜିଆନ୍ ନାମରେ ନାମିତ କରାଯାଇଛି। ଏହି କାରଣ ଆମର ପୃଥିବୀର ରଙ୍ଗ ବି ବାଇଗଣୀ ଥିଲା। ନମ୍ବର 1, ପୃଥିବୀରେ ଜୀବର ସୃଷ୍ଟି। ଫ୍ରେଣ୍ଡ, ପୃଥିବୀରେ କୋଟି କୋଟି ପ୍ରଜାତିର ଜୀବ ରହୁଛନ୍ତି। ସେମାନଙ୍କ ମଧ୍ୟରୁ ବୁଦ୍ଧିମତ୍ତା ଜୀବ ଆମ୍ଭେ, ଅର୍ଥାତ୍ ମଣିଷ। ଏ ପୃଥିବୀରେ ଆସିଲୁ କିପରି? କେତେକ ବୈଜ୍ଞାନିକଙ୍କ ମତ ଅନୁଯାୟୀ ପୃଥିବୀର ସବୁ ଜୀବଜନ୍ତୁ ମଲିକୁଲ ଦ୍ୱାରା ସୃଷ୍ଟି, ଯାହା ସେତେବେଳେ ପୃଥିବୀରେ ମହଜୁଦ ଥିଲା। ମଲିକୁଲ ଓ ଅଣୁ ପରସ୍ପରକୁ ଦୋହରାଉଛନ୍ତି, ଯେମିତିକି ଡିଏନ୍ଏ ଦୋହରାଏ। ବୈଜ୍ଞାନିକଙ୍କର ମତ ପ୍ରକାଶ ପାଇଥିଲା କି ମଲିକୁଲ ପୃଥିବୀର ନିର୍ମାଣ ସହିତ ଜୀବ ସୃଷ୍ଟି ହୋଇଥିଲା। ଏ ଥିଲା ପୃଥିବୀର 10ଟି ରହସ୍ୟର ଏକ ଭିଡ଼ିଓ। ଏଇ ଟାଇପ୍ର ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।